ଆଚ୍ଛା, କେବେ ଏମିତି ହେଇଛି କି ମୁଣ୍ଡକୁ ଗୋଟେ ଜବରଦସ୍ତ ଆଇଡିଆ ଆସିଛି, ଏମିତି ଗୋଟେ ଆଇଡିଆ ଯାହା ଲାଗିଛି ପୁରା ଦୁନିଆ ବଦଳାଇ ଦେବ? ନିଶ୍ଚୟ ଆସିଥିବ। କିନ୍ତୁ ସତ କହିଲେ କେତେଥର ସେ ଆଇଡିଆଟା ଖାଲି ଆଇଡିଆ ହେଇକି ହିଁ ରହିଯାଇଛି? ଆସନ୍ତୁ ଆଜି ଜାଣିବା କାହିଁକି ଗୋଟେ ବିଚାର କେବଳ ଆରମ୍ଭ ମାତ୍ର ଆଉ ପ୍ରକୃତ ସଫଳତା ତାପରେ କରାଯାଉଥିବା କାମ ଭିତରେ ହିଁ ଲୁଚି ରହିଥାଏ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଏକ ମହାନ ବିଚାର କେବଳ ଆରମ୍ଭ ମାତ୍ର, ପ୍ରକୃତ ଆହ୍ୱାନ ହେଉଛି କାର୍ଯ୍ୟକାରିତାରେ। ଏଇ ଗୋଟିଏ କଥା ଆମ ମନ ଭିତରେ ଥିବା ସେହି ଧାରଣାକୁ ପୂରାପୂରି ବଦଳାଇ ଦେଉଛି ଯେ ଆଇଡିଆ ହିଁ ସବୁକିଛି। ସତ କହିବାକୁ ଗଲେ ସଫଳତାର ପ୍ରକୃତ ରାସ୍ତା ସେଇଠୁ ହିଁ ଆରମ୍ଭ ହୁଏ ଯେଉଁଠି ଆଇଡିଆ ଶେଷ ହୁଏ ବୋଲି। ତେବେ ପ୍ରଶ୍ନ ଉଠୁଛି, ଗୋଟେ ଆଇଡିଆ କାହିଁକି ଯଥେଷ୍ଟ ନୁହେଁ? ଏହାର ଉତ୍ତର ଆମକୁ ମିଳୁଛି ଜୁଲିଆ ଅଷ୍ଟିନଙ୍କଠାରୁ। ସିଏ ଆକାମାଇ ଆଉ ଭିଏମୱେର୍ ଭଳି ବଡ଼ ବଡ଼ ଟେକ୍ କମ୍ପାନୀରେ କାମ କରିଛନ୍ତି। ଆଉ ନିଜ ଅନୁଭବରୁ ସେ ଜାଣିଛନ୍ତି ଯେ ସଫଳତା କେବଳ ଭଲ ବିଚାରରେ ନଥାଏ, ବରଂ ତାକୁ କେମିତି କାମରେ ଲଗାଯାଉଛି ତା ଭିତରେ ହିଁ ଥାଏ। ତାହେଲେ ସମାଧାନଟା କ'ଣ? ସମାଧାନ ହେଉଛି ପରିଚାଳନାଗତ ଉତ୍କୃଷ୍ଟତା ବା ଅପରେସନାଲ ଏକ୍ସେଲେନ୍ସ। ଏହାକୁ ଏମିତି ଭାବନ୍ତୁ, ଯେମିତି ଗୋଟେ କାର୍। ଆଇଡିଆଟା ହେଉଛି କାରର ସୁନ୍ଦର ଡିଜାଇନ୍, କିନ୍ତୁ ଏହି ଅପରେସନାଲ ଏକ୍ସେଲେନ୍ସ ହେଉଛି ତାର ଇଞ୍ଜିନ୍। ଇଞ୍ଜିନ୍ ନଥିଲେ କାର୍ ତ ଆଗକୁ ଯିବନି। ତେଣୁ ଏହା ବ୍ୟବସାୟର କ'ଣ କରିବା କଥା ତାହା ନୁହେଁ, ବରଂ କିପରି କାମ କରିବ ତାହା ହିଁ ଠିକ୍ କରେ। ଆଉ ଯେତେବେଳେ ଏଇ ଇଞ୍ଜିନଟାକୁ ଅଣଦେଖା କରିଦିଆଯାଏ ନା, ସେତେବେଳେ କିଛି ସାଧାରଣ ଭୁଲ ହୁଏ, ଆଉ ସେହି ଭୁଲ ପାଇଁ ବଡ଼ ବଡ଼ ଆଇଡିଆ ବି ଫେଲ୍ ହୋଇଯାଏ। ଦେଖନ୍ତୁ, ଯେତେବେଳେ କେବଳ ଆଇଡିଆ ଉପରେ ଫୋକସ୍ ରହେ, ସେତେବେଳେ ଚାରିଟା ବଡ଼ ଭୁଲ ହେବାର ସମ୍ଭାବନା ଥାଏ। ପ୍ରଥମତଃ, କାମ କରିବା ପାଇଁ ଯେଉଁ ସିଷ୍ଟମ ଦରକାର ତାହା ତିଆରି ହୁଏନି। ଦ୍ୱିତୀୟରେ, ଟିମ୍ରେ କିଏ କ'ଣ କରିବ ତାର କୌଣସି ସ୍ପଷ୍ଟତା ନଥାଏ। ଆଉ ଧୀରେ ଧୀରେ ଛୋଟ ଛୋଟ ସମସ୍ୟାଗୁଡ଼ିକ କମ୍ପାନୀ ବଢ଼ିବା ସହିତ ବହୁତ ବଡ଼ ହୋଇଯାଏ। ଏହା ଠିକ୍ ସେମିତି ଯେମିତି ଗୋଟେ ଦୁର୍ବଳ ମୂଳଦୁଆ ଉପରେ ଗୋଟେ ବଡ଼ କୋଠା ତିଆରି କରିବା। ତେବେ ଏସବୁ ଭୁଲକୁ ସୁଧାରିବାକୁ ହେଲେ ସବୁଠୁ ଆଗ ଦରକାର ଗୋଟେ ମଜବୁତ ଭିତ୍ତିଭୂମି, କାରଣ ଏହା ହିଁ ସେହି ପ୍ରଥମ ପଦକ୍ଷେପ ଯାହା ଏକ ବିଚାରକୁ ଏକ ସ୍ଥାୟୀ କାର୍ଯ୍ୟରେ ପରିଣତ କରିପାରିବ। ସଫଳତା ପାଇଁ ଦୁଇଟା ଜିନିଷ ଭିତରେ ସନ୍ତୁଳନ ରହିବା ନିହାତି ଦରକାର। ଗୋଟେ ହେଲା ଉତ୍ସାହ ଆଉ ଅନ୍ୟଟି ହେଲା ପ୍ରକ୍ରିୟା। ଉତ୍ସାହ ଆମକୁ କାହିଁକି କାମ କରୁଛେ ତାର ଉତ୍ତର ଦିଏ, ଆମକୁ ପ୍ରେରଣା ଦିଏ। କିନ୍ତୁ ପ୍ରକ୍ରିୟା ସେ ଆମକୁ କିପରି କାମ କରିବାକୁ ହେବ ତାର ରାସ୍ତା ଦେଖାଏ, ଆଉ ସେହି ପ୍ରେରଣାକୁ ବାସ୍ତବ ରୂପ ଦିଏ। ଆଉ ଗୋଟେ ମଜବୁତ କାର୍ଯ୍ୟକାରିତାର ମୂଳଦୁଆ ହେଉଛନ୍ତି ଲୋକ। ଯେତେବେଳେ ଗୋଟେ ଟିମ୍କୁ ସ୍ପଷ୍ଟ ଲକ୍ଷ୍ୟ ଦିଆଯାଏ, ଗୋଟେ ଭଲ କାର୍ଯ୍ୟ ସଂସ୍କୃତି ତିଆରି କରାଯାଏ, ଆଉ ସମସ୍ତଙ୍କ ଭିତରେ ଭଲ ଯୋଗାଯୋଗ ରହେ, ସେତେବେଳେ କାର୍ଯ୍ୟକାରିତା ଆପେ ଆପେ ମଜବୁତ ହୋଇଯାଏ। ହେଲା, ଏସବୁ ତ ହେଲା ସିଦ୍ଧାନ୍ତ, କିନ୍ତୁ ଏହାକୁ କାମରେ କେମିତି ଲଗାଇବା? ଏଥିପାଇଁ ନେତାମାନଙ୍କ ପାଇଁ ଏକ ବହୁତ ସ୍ପଷ୍ଟ ଆଉ ପ୍ରାକ୍ଟିକାଲ କାର୍ଯ୍ୟ ଯୋଜନା ରହିଛି। ଏହି 5ଟି ପଦକ୍ଷେପକୁ ଗୋଟେ ରୋଡମ୍ୟାପ୍ ବୋଲି ଭାବିପାରିବେ। ଆରମ୍ଭ ହୁଏ ନିଜର ଦୁର୍ବଳତାକୁ ଚିହ୍ନଟ କରିବାରୁ। ତାପରେ ଗୋଟେ ସ୍ପଷ୍ଟ ଫିଡବ୍ୟାକ୍ ଆଉ ଟ୍ରାକିଂ ସିଷ୍ଟମ ତିଆରି କରାଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶେଷରେ ଦୈନନ୍ଦିନ କାମକୁ କମ୍ପାନୀର ବଡ଼ ଲକ୍ଷ୍ୟ ସହିତ ଯୋଡ଼ି ଦିଆଯାଏ। ଏମିତି ହେଲେ ସମସ୍ତେ ଗୋଟିଏ ଦିଗରେ ହିଁ ଆଗକୁ ବଢ଼ନ୍ତି। ଏତେ ସବୁ ଆଲୋଚନା ପରେ ଗୋଟିଏ କଥା ପୁରା ସ୍ପଷ୍ଟ, ଜୁଲିଆ ଅଷ୍ଟିନଙ୍କ ପୁରା ପୁସ୍ତକର ମୂଳ ବାର୍ତ୍ତା ହେଉଛି କାର୍ଯ୍ୟକାରିତା ହିଁ ସବୁକିଛି। ଏଇ କଥାଟିକୁ ମନେ ରଖିବା ଦରକାର। କେବଳ ଭଲ ଭଲ ବିଚାର କମ୍ପାନୀ ତିଆରି କରେନି, ବରଂ ସେହି ବିଚାରକୁ କାମରେ ଲଗେଇବା ହିଁ କମ୍ପାନୀ ତିଆରି କରେ। ତେଣୁ ଗୋଟେ ମହାନ ବିଚାରକୁ ସଫଳ ବ୍ୟବସାୟରେ ପରିଣତ କରିବାକୁ ହେଲେ ଗୋଟିଏ ହିଁ ଜିନିଷ ଦରକାର, ସଠିକ୍ ଏବଂ ଦୃଢ଼ କାର୍ଯ୍ୟକାରିତା। ତେଣୁ ଶେଷରେ ଏହି ଗୋଟିଏ ପ୍ରଶ୍ନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେ କୌଣସି ବଡ଼ ଆଇଡିଆକୁ ସଫଳ କରିବା ପାଇଁ ତା ପଛରେ ଥିବା ପରିଚାଳନାଗତ ଇଞ୍ଜିନଟି କେତେ ପ୍ରସ୍ତୁତ? ଏହା ହିଁ ପ୍ରତ୍ୟେକ ଉଦ୍ୟୋଗୀ ପାଇଁ ଚିନ୍ତା କରିବାର ପ୍ରକୃତ ବିଷୟ।